ରାଜ୍ୟରେ ବଢିବ କରୋନା ଟେଷ୍ଟିଂ। ସରକାରଙ୍କ ଟାର୍ଗେଟ ଦିନକୁ 1 ଲକ୍ଷ। ଅଗଷ୍ଟ 20 ସୁଦ୍ଧା ଦୈନିକ 50,000 ଟେଷ୍ଟିଂ। କିଟ୍ର ଉପଲବ୍ଧତା, ଆବଶ୍ୟକତା ଏବଂ ସଂକ୍ରମଣର ମାତ୍ରାକୁ ଦେଖି ସରକାର ଆଗକୁ ଅଧିକରୁ ଅଧିକ ଟେଷ୍ଟିଂ କାପାସିଟି ବଢାଇବାକୁ ଯୋଜନା ରଖିଛନ୍ତି। ଅଗଷ୍ଟ 20 ସୁଦ୍ଧା 50,000 ଏବଂ ଆଗକୁ ଦୈନିକ 1 ଲକ୍ଷ ଟେଷ୍ଟିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପ୍ରତି ଜିଲ୍ଲାୱାରୀ 3,000 ଟେଷ୍ଟ କିଟ୍ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆଜି କରୋନା ସ୍ଥିତିର ସମୀକ୍ଷା ବେଳେ ସବ୍ ଡିଭିଜନ ସ୍ତରରେ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଟେଷ୍ଟିଂ ସୁବିଧା ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ଯାଜପୁର ଭଳି 4 ଜିଲ୍ଲାରେ କରୋନାର ଗ୍ରାଫ ବଢୁଥିବାରୁ ଏହି ସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଟେଷ୍ଟିଂ ପ୍ରକ୍ରିୟା ଅଧିକରୁ ଅଧିକ ଆଣ୍ଟିଜେନ୍ ଆଧାରିତ ହିଁ କରାଯିବ। ନାଇଁ, ଏବେ ଯେଉଁ ଟେଷ୍ଟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ଆପଣ କିଛି ନହେଲେ ବି ମାନେ 4-5 ଘଣ୍ଟା ଭିତରେ ଜାଣିପାରିବେ କିଏ ପଜିଟିଭ୍ ଅଛି, ମାନେ ଅନ୍ ଦ ସ୍ପଟ୍ ଯେଉଁ ପଏଣ୍ଟ ଅଫ୍ କେୟାର୍ରେ ଆପଣ ଜାଣିପାରିବେ କେଉଁମାନେ ପଜିଟିଭ୍ ଅଛନ୍ତି। ତେଣୁ ସେଇଥିପାଇଁ ଆଣ୍ଟିଜେନ୍ ଏବେ କିଟ୍ ଗୁଡ଼ାକୁ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଳାଇଯାଇଛି, ସବୁ ମ୍ୟୁନିସିପାଲିଟି କର୍ପୋରେସନରେ ଦିଆହେଇଛି। ତେଣୁ ସେଇଟା ଗୋଟେ ଭଲ ସଂକେତ ଯେ ଆମେ ବହୁତ ଲୋକଙ୍କୁ ସ୍କ୍ରିନ୍ କରିକି ତା ଭିତରୁ ଆମେ ପଜିଟିଭ୍ ଆଇଡେଣ୍ଟିଫାଇ କରିପାରିବା। ସେପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି ରାଜ୍ୟରେ ପ୍ରତିଦିନ ଆଣ୍ଟିଜେନ୍ ଟେଷ୍ଟକୁ ବୃଦ୍ଧି କରାଯାଉଛି, ବିଶେଷ କରି ସରକାରଙ୍କ ଚିନ୍ତା ବଢାଇଥିବା ଗଞ୍ଜାମରେ ସକ୍ରିୟ ସଂକ୍ରମଣ କମିଛି, ସଂକ୍ରମଣ ବି ନିୟନ୍ତ୍ରଣରେ ରହିଛି। ସେ ଆହୁରି କହିଛନ୍ତି ରାଜ୍ୟରେ ଅଧିକ ଟେଷ୍ଟିଂ କରାଯାଉଥିବା ବେଳେ କମ୍ ପଜିଟିଭ୍ ଆସୁଛି, ଯାହା ରାଜ୍ୟ ପାଇଁ ଭଲ ସୂଚନା। ସେରୋ ସର୍ଭେରେ ଆଣ୍ଟିବଡି ଡେଭଲପ୍ ରିପୋର୍ଟ ଦେଖି ରାଜ୍ୟରେ ଅନ୍ଲକ୍ ନିୟମକୁ କୋହଳ କରାଯାଇପାରେ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ଏହାଦ୍ୱାରା କ'ଣ ହେବ କି ପ୍ରତି ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ ସେଲ୍ଫ ସଫିସିଏଣ୍ଟ ନାଟି ପିସିଆର୍ ଆଉ ଆମ ପାଖକୁ ପଠାଇବା ଦରକାର ନାହିଁ। ଏଇଟା ଗୋଟେ ମୁଁ କହିବି ଗୋଟେ ବଡ଼ ଷ୍ଟେପ୍ ଫର୍ ଷ୍ଟ୍ରେନ୍ଥନିଂ, ମାନେ ଲାବୋରେଟୋରୀ ସର୍ଭିସ୍ ଷ୍ଟ୍ରେନ୍ଥନ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, ଯେଉଁଟାକି ଆଗାମୀ ବି କିଛି ଏମିତି ଗୋଟେ ଆସିଲେ ପାଣ୍ଡେମିକ୍ ପାଇଁ ସାହାଯ୍ୟ କରିବ। ରାଜ୍ୟରେ 149 ଜଣ ପ୍ଲାଜମା ଡୋନର ପ୍ଲାଜମା ଦାନ କରିଥିବା ବେଳେ 132 ଜଣ ପ୍ଲାଜମା ଥେରାପିରେ ଚିକିତ୍ସିତ ହେଉଛନ୍ତି। ସେହିପରି 10 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ 98 ଜଣଙ୍କ ସ୍ୱାସ୍ଥ୍ୟରେ ଆଖିଦୃଶିଆ ଉନ୍ନତି ଆସିଛି। ତେବେ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଲାଗି ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା ସ୍ତରରେ ପ୍ଲାଜମା ଦାତାମାନଙ୍କୁ ସମ୍ବୋଧିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅଗଷ୍ଟ 18।